ସୁନ୍ଦର ଆମ ରାଜ୍ୟ, ସୁନ୍ଦର ଆମ କାରୁକାର୍ଯ୍ୟ, ସୁନ୍ଦର ଆମ ଭାଷା। ଆମ ରାଜ୍ୟ ହେଉଛି ଓଡ଼ିଶା। ଓଡ଼ିଶାର ଅନେକ ପର୍ଯ୍ୟଟନସ୍ଥଳୀ ମଧ୍ୟରୁ ରତ୍ନଗିରି ହେଉଛି ଏକ ସୁନ୍ଦର ପର୍ଯ୍ୟଟନସ୍ଥଳୀ, ଯେଉଁଠି ହଜାର ହଜାର ଲୋକଙ୍କ ଭିଡ଼ ଜମିଥାଏ। ଅତି ସୁନ୍ଦର ଓ ଶାନ୍ତ ବାତାବରଣରେ ଅବସ୍ଥିତ ଏହି ରତ୍ନଗିରି, ଏହାର ରାସ୍ତା ଅତ୍ୟନ୍ତ ସହଜରେ ମୁଁ ଆପଣଙ୍କୁ ବତାଇ ଦେଉଛି। ଆପଣଙ୍କ ଯଦି ମୋବାଇଲ ଅଛି ତାହେଲେ ମୋବାଇଲରେ ଗୁଗଲି ମ୍ୟାପ୍ରେ ସର୍ଚ୍ଚ କରନ୍ତୁ ରତ୍ନଗିରି ଏବଂ ସାଟେଲାଇଟ୍ ମ୍ୟାପ୍କୁ ଅନ୍ କରନ୍ତୁ। ଏବେ ଆପଣ ଯାଉଥିବା ରାସ୍ତାରୁ ଅତି ସହଜରେ ପାଇଯିବେ ରତ୍ନଗିରିକୁ ରାସ୍ତା। ଏଠାରେ ଅନେକ ମୂର୍ତ୍ତି ସଂଗୃହିତ ହୋଇ ରହିଥିଲା ବେଳେ କିଛି ମୂର୍ତ୍ତି ଭଗ୍ନ ଅବସ୍ଥାରେ ରହିଛି, ଯାହା ଆପଣ ଦେଖିପାରୁଥିବେ। ଏହାର କିଛି ଅଂଶ ନଷ୍ଟ ହୋଇଯାଇଥିଲା, ଯାହାର ପୁନରୁଦ୍ଧାର କିଛି କରାଯାଇଛି ଓ ଭବିଷ୍ୟତରେ କରାଯିବ ବୋଲି ସୂଚନା ମିଳିଛି। ଏଠାରେ ଥିବା ଗୁମ୍ଫାଗୁଡ଼ିକ ଅଦ୍ଭୁତ ବୁଦ୍ଧି ଦ୍ୱାରା ପ୍ରସ୍ତୁତ ହୋଇଛି, ଯାହା ଆଧୁନିକ ଯୁଗରେ ବି ଏହିଭଳି ବୁଦ୍ଧି ଖଟାଇବା ଅସମ୍ଭବ ହୋଇଥାଏ। ଏବଂ କିଛି ଭଗ୍ନାଂଶ ଏବେ ବି ସାଇତି କରି ରଖାହୋଇଛି, ଯାହାକି ପରବର୍ତ୍ତୀ ସମୟରେ ଏହାକୁ ଲଗାଯାଇପାରିବ କୌଣସି କାମରେ। ଏହି ରତ୍ନଗିରି ପର୍ଯ୍ୟଟନସ୍ଥଳୀ ଯାଜପୁରର ଗର୍ବ ଏବଂ ଗୌରବ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏହା ଖାଲି ଯାଜପୁରର ଗର୍ବ ଓ ଗୌରବ ନୁହେଁ, ଏହା ସାରା ଓଡ଼ିଶାର ଗର୍ବ ଓ ଗୌରବ କହିଲେ ବି ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଏଠାକୁ ଖାଲି ଆମ ଓଡ଼ିଶାର ଲୋକ ନୁହେଁ, ବରଂ ବାହାର ଦେଶମାନଙ୍କରୁ ଏବଂ ବାହାର ରାଜ୍ୟମାନଙ୍କରୁ ମଧ୍ୟ ଲୋକ ବୁଲିବାକୁ ଆସନ୍ତି। ଏଭଳି ଅନେକ ଟୁରିଷ୍ଟ ପ୍ଲେସ୍ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ବର୍ତ୍ତମାନ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।